ବନ୍ଧୁଗଣ ସମଗ୍ର ଦେଶରେ କୃଷି ବର୍ଜ୍ୟରୁ ଟଙ୍କା ରୋଜଗାର କରିବାର ଅନେକ ପରୀକ୍ଷା ନିରୀକ୍ଷା ସଫଳତାର ସହ ଚାଲିଛି ଯେମିତିକି ମଦୁରାଇର ମୁରୁଗୁସେନଜୀ କଦଳୀର ବର୍ଜ୍ୟରୁ ଦୌଡ଼ି ତିଆରି କରିବାର ଏକ ମେସିନ୍ ନିର୍ମାଣ କରିଛନ୍ତି ମୁରୁଗୁସେନଜୀଙ୍କର ଏହି ଇନୋଭେସନରୁ ପରିବେଶ ଆଉ ଆବର୍ଜନାର ସମାଧାନ ହେବ ଏବଂ ଚାଷୀଙ୍କ ପାଇଁ ଅତିରିକ୍ତ ଆୟର ବାଟ ମଧ୍ୟ ମିଳିବ ବନ୍ଧୁଗଣ ମନ୍ କି ବାତ୍ର ଶ୍ରୋତାମାନଙ୍କୁ ଇତେ ଲୋକଙ୍କ ସମ୍ପର୍କରେ କହିବାର ମୋର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତେ ଏମାନଙ୍କଠାରୁ ପ୍ରେରଣା ନେବା ଯେତେବେଳେ ଦେଶର ପ୍ରତ୍ୟେକ ନାଗରିକ ନିଜ ଜୀବନରେ ବିଜ୍ଞାନର ବିସ୍ତାର କରିବେ ସବୁ କ୍ଷେତ୍ରରେ କରିବେ ତାହେଲେ ପ୍ରଗତିର ରାସ୍ତା ମଧ୍ୟ ଖୋଲିବ ଏବଂ ଦେଶ ଆତ୍ମନିର୍ଭର ମଧ୍ୟ ହୋଇପାରିବ ଆଉ ମୋର ବିଶ୍ୱାସ ରହିଛି ଯେ ଦେଶର ପ୍ରତ୍ୟେକ ନାଗରିକ ଏହା କରିପାରିବେ ମୋର ପ୍ରିୟ ବନ୍ଧୁଗଣ କୋଲକାତାର ରଞ୍ଜନଜୀ ନିଜ ଚିଠିରେ ବହୁତ ରୋଚକ ଏବଂ ମୌଳିକ ପ୍ରଶ୍ନ ପଚାରିଛନ୍ତି ଏବଂ ତା ସହ ସୁନ୍ଦର ଭାବେ ତା'ର ଉତ୍ତର ଦେବାକୁ ମଧ୍ୟ ଚେଷ୍ଟା କରିଛନ୍ତି ସେ ଲେଖିଛନ୍ତି ଯେତେବେଳେ ଆମେ ଆତ୍ମନିର୍ଭର ହେବାର କଥା କହୁ ସେତେବେଳେ ଆମ ପାଇଁ ଏହାର ଅର୍ଥ କ'ଣ ଏହି ପ୍ରଶ୍ନର ଉତ୍ତର ସେ ନିଜେ ଲେଖିଛନ୍ତି ଯେ ଆତ୍ମନିର୍ଭର ଭାରତ ଅଭିଯାନ କେବଳ ଏକ ଗଭର୍ଣ୍ଣମେଣ୍ଟ ପଲିସି ନୁହେଁ ବରଂ ଏକ ନ୍ୟାସନାଲ୍ ସ୍ପିରିଟ୍ ସେ କହନ୍ତି ଯେ ଆତ୍ମନିର୍ଭର ହେବାର ଅର୍ଥ ନିଜ ଭାଗ୍ୟର ଫଇସଲା ନିଜେ କରିବା ଅର୍ଥାତ୍ ସ୍ୱୟଂ ନିଜ ଭାଗ୍ୟର ନିଅନ୍ତା ହେବା ରଞ୍ଜନ ବାବୁଙ୍କ କଥା ଶହେ ପ୍ରତିଶତ ଠିକ୍ ତାଙ୍କ କଥାକୁ ଆଗକୁ ବଢ଼େଇ

আমার গৌরব বড়াতে যেতবে সমৃদ্ধ দেশে আমি মেট্রো ট্রেন্রে মেড ইন ইন্ডিয়া কোচেস দেখু যেত ডজনে দেশ পর্ মেড ইন ইন্ডিয়া করোনা টিকা পৌঁছা দেখু সেত মুন্ড আহ উচ্চ হয়ে যায় এবং নুহে যে কেবল বড় বড় জিনিস হি ভারতক আত্মনিরভর করি ভারতের তেয়ার কপড়া ভারতের দক্ষ কারিগর দ্বারা তেয়ারি হস্তশিপ জিনিস ভারতের ইলেকট্রোিক উপকরণ ভারতের নির্মিত মোবাইল প্রত্যেকের ଆମକୁ ଏହି ଗୌରବର ସମ୍ଭର୍ଦ୍ଧନା କରିବାକୁ ହେବ ଯେତେବେଳେ ଆମେ ଏହି ଭାବନା ସହ ଅଗ୍ରସର ହେବା ସେତେବେଳେ ହିଁ ପ୍ରକୃତ ଅର୍ଥରେ ଆତ୍ମନିର୍ଭର ହୋଇପାରିବା ଆଉ ବନ୍ଧୁଗଣ ଆତ୍ମନିର୍ଭର ଭାରତର ଏହି ମନ୍ତ୍ର ଦେଶର ପ୍ରତିଟି ଗାଁକୁ ପହଞ୍ଚୁଥିବାରୁ ମୁଁ ବେଶ୍ ଖୁସି ବିହାରର ବେତିଆରରେ ତାହା ହିଁ ଘଟିଛି ଯାହା ମୋତେ ଗଣମାଧ୍ୟମରେ ପଢ଼ିବାକୁ ମିଳିଲା ବେତିଆର ବାସିନ୍ଦା ପ୍ରମୋଦଜୀ ଦିଲ୍ଲୀରେ ଗୋଟିଏ ଏଲ୍ଇଡି ବଲ୍ବ ତିଆରି କାରଖାନାରେ ଜଣେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ ଏଠାରେ କାମ କରିବା ସମୟରେ ସେ ଏହାର ନିର୍ମାଣ ପ୍ରକ୍ରିୟାକୁ ଖୁବ୍ ଭଲ ଭାବେ ବୁଝିଲେ କିନ୍ତୁ କରୋନା ସମୟରେ ପ୍ରମୋଦଜୀଙ୍କୁ ନିଜ ଘରକୁ ଫେରିବାକୁ ପଡ଼ିଲା ଫେରିବା ପରେ ପ୍ରମୋଦଜୀ କ'ଣ କଲେ ଆପଣ ଜାଣନ୍ତି କି ସେ ନିଜେ ଏଲ୍ଇଡି ବଲ୍ବ ତିଆରି କରିବାର ଗୋଟିଏ ଛୋଟ ୟୁନିଟ୍ ଆରମ୍ଭ କରିଦେଲେ ସେ ସେହି ଅଞ୍ଚଳର କିଛି ଯୁବବର୍ଗଙ୍କୁ ସାଥିରେ ଧରି ମାତ୍ର କିଛି ମାସ ମଧ୍ୟରେ କାରଖାନା ଶ୍ରମିକରୁ କାରଖାନା ମାଲିକ ହେବାର ଏକ ଯାତ୍ରା ପୂରଣ କଲେ ତାହା ପୁଣି ନିଜ ଘରେ ରହି ଆଉ ଗୋଟିଏ ଉଦାହରଣ ହେଉଛି ଉତ୍ତରପ୍ରଦେଶ ଗଡ଼ମୁକ୍ତେଶ୍ୱରର ଗଡ଼ମୁକ୍ତେଶ୍ୱରରୁ ଶ୍ରୀମାନ ସନ୍ତୋଷ ଲେଖିଛନ୍ତି ଯେ କରୋନା ସମୟରେ ସେ କିଭଳି ଭାବରେ ଦୁର୍ଯୋଗକୁ ସୁଯୋଗରେ ପରିଣତ କରିଦେଲେ ସନ୍ତୋଷଜୀଙ୍କର ପୂର୍ବପୁରୁଷ ଖୁବ୍ ଭଲ କାରିଗର ଥିଲେ ସେମାନେ ମସିଣା ବୁଣିବା କାମ କରୁଥିଲେ କରୋନା ସମୟରେ ଯେତେବେଳେ ଅନ୍ୟାନ୍ୟ କାମ ଅଟକିଗଲା ସେମାନେ ପୁରା ଦମ୍ରେ ମସିଣା ତିଆରି କରିବା ଆରମ୍ଭ କରିଦେଲେ ବହୁତ କମ୍ ଦିନ ମଧ୍ୟରେ ସେମାନଙ୍କୁ କେବଳ ଯେ ଉତ୍ତରପ୍ରଦେଶ ତା ନୁହେଁ ବରଂ ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ମସିଣା ଯୋଗାଇବାର ଅର୍ଡ଼ର ମିଳିବା ଆରମ୍ଭ ହୋଇଗଲା ସନ୍ତୋଷଜୀ ଏକଥା ମଧ୍ୟ କହିଛନ୍ତି ଯେ ଏହାଦ୍ୱାରା ଏ ଅଞ୍ଚଳର ଶହ ଶହ ବର୍ଷ ପୁରାତନ କଳା ମଧ୍ୟ ନୂତନ ଶକ୍ତି ଲାଭ କଲା ବନ୍ଧୁଗଣ ଦେଶଯାକରେ ଏଭଳି ଅନେକ ଉଦାହରଣ ରହିଛି ଯେଉଁଠି ଲୋକେ ଆତ୍ମନିର୍ଭର ଭାରତ ଅଭିଯାନରେ ଏହିଭଳି ଭାବରେ ନିଜର ଯୋଗଦାନ ଦେଉଛନ୍ତି ଆଜି ଏହା ଏକ ଭାବନାରେ ପରିଣତ ହୋଇଛି ଯାହା ସାଧାରଣ ଲୋକଙ୍କ ହୃଦୟରେ ପ୍ରବାହିତ ହେଉଛି